ସାଇକୋଲୋଜି କହିଥାଏ ଯେତେବେଳେ ଗୋଟିଏ ସ୍ତ୍ରୀ ପ୍ରଥମ ଥର ଶାରୀରିକ ସମ୍ପର୍କ ବନାଇଥାଏ ତେବେ ତାଙ୍କ ମନ ଭିତରେ ଅଧିକ ଡର ଓ ଆଗ୍ରହ ରହିଥାଏ। ସାଇକୋଲୋଜି କହିଥାଏ ଗୋଟିଏ ସ୍ତ୍ରୀ ନିଜ ବିଆରେ ପୁରୁଷର ବାଣ୍ଡଟିକୁ ସେତେବେଳେ ପୁରାଇଥାଏ ଯେତେବେଳେ ତାଙ୍କ ବିଆ ପୁରାପୁରି ଗରମ ହୋଇ ସିରି ହୋଇଥାଏ। ଏକୁଟିଆ ରହୁଥିବା ମହିଳାମାନେ କେଉଁ ସମୟରେ ସେକ୍ସ କରିବା ବିଷୟରେ ଅଧିକ ଭାବିଥାନ୍ତି? ଏହାର ଉତ୍ତର ହେଉଛି ରାତି ସମୟରେ ବେଶୀ ଭାବିଥାନ୍ତି। କେଉଁ ବୟସର ମହିଳାମାନଙ୍କର ସ୍ତନର ଆକାର ବଦଳି ଯାଇଥାଏ? ଏହାର ଉତ୍ତର ହେଉଛି 25ରୁ 30 ବର୍ଷ ବୟସରେ ବଦଳି ଯାଇଥାଏ। ସାଇକୋଲୋଜି କହିଥାଏ ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଯେଉଁ ପୁରୁଷ ସପ୍ତାହରେ 2ରୁ 3 ଥର ଶାରୀରିକ ସମ୍ପର୍କ ବନାଇଥାଏ ତେବେ ତାଙ୍କ ଭିତରେ ଇମ୍ୟୁନିଟି ପାୱାର ବଢ଼ି ଯାଇଥାଏ। ଗୋଟିଏ ପୁରୁଷ ସେକ୍ସ କରିବା ସମୟରେ କେତେ ଏନର୍ଜି ନଷ୍ଟ କରିଥାଏ? ଏହାର ଉତ୍ତର ହେଉଛି ପାଖାପାଖି 10ରୁ 15 ୟୁନିଟ୍ ନଷ୍ଟ ହୋଇଥାଏ। ସାଇକୋଲୋଜି କହିଥାଏ 3ରୁ 7 ମିନିଟରେ ସେକ୍ସ ପର୍ଯ୍ୟାପ୍ତ ହୋଇଥାଏ ଓ 7ରୁ 13 ମିନିଟର ସେକ୍ସ ସବୁଠାରୁ ଭଲ ବୋଲି ମାନା ଯାଇଥାଏ। ସାଇକୋଲୋଜି କହିଥାଏ ଯେଉଁ ମହିଳା ନିଜ ନାଭିକୁ ଢାଙ୍କିକି ରଖିନଥାଏ ତେବେ ସେ ଅଧିକ କାମୁକ ସ୍ୱଭାବର ହୋଇଥାଏ।